ଗୀତଟିକୁ ଯିଏ ଲେଖିଛନ୍ତି ସମସ୍ତେ ଜାଣିଥିବେ, ସୃଷ୍ଟି ଠାକୁରଙ୍କର ଅଧୁର୍ଯ୍ୟ କର୍ମୀ ଖାରବେଳ ସେଠ ଦାଦା। ତାଙ୍କ ଲେଖା ବହୁତ ସୁନ୍ଦର ହେଇଛି, ଦାଦାଙ୍କ ଲେଖା ବି ବହୁତ ସୁନ୍ଦର ହେଇଛି। ମାନେ ଏତେ ସାରା ଭଲ ଭଲ ଲେଖା ଆସିଲା ବେଳକୁ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ତ ଯେତିକି ଏ ଗୀତକୁ ମୁଁ ବୁଝିପାରିଛି ସେତିକି କରିବା ପାଇଁ ଚେଷ୍ଟା କରୁଛି। ଆମେ ଟିକେ ଭିନ୍ନ ଅଙ୍ଗରେ ବି କରିଛୁ। ଗୀତଟି ଶୁଣିସାରିଲା ପରେ ଜାଣିବା
ଖୁବ ସୁନ୍ଦର ମା, ଖୁବ ବଢିଆ ହେଇଛି, ସୁନ୍ଦର ଅପୂର୍ବ ସ୍ୱର ସଂଯୋଜନା। ବିଶେଷ କରି ଏ ଫ୍ଲୁଟ୍ର ପିସ୍ ଗୁଡ଼ିକ ଏତେ ସୁନ୍ଦର ଲାଗୁଥିଲା କାନକୁ, ତତ୍ ସହିତ ତବଲାର ଯେ ସୁମଧୁର ମୂର୍ଚ୍ଛନା ପ୍ରତ୍ୟେକ ଅନ୍ତରକୁ ସ୍ପର୍ଶ କରିଛି। ଦୀର୍ଘ ଦିନର ବ୍ୟବଧାନ ସତେ ଯେପରି ଅପସରି ଯାଉଛି,